ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ମୟୂରଭଞ୍ଜ ଶାଖା ପକ୍ଷରୁ କରଞ୍ଜିଆ ମିଳନ ପଡ଼ିଆଠାରେ ଦୁଇ ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଉଦ୍ଯାପିତ ହୋଇଯାଇଛି। ଆୟୋଜନ କମିଟିର ଅଧ୍ୟକ୍ଷ ରଘୁନାଥ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସ୍ୱତନ୍ତ୍ର ଅତିଥି ଭାବରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପପି ପୃଷ୍ଟି, ମୁଖ୍ୟ ବକ୍ତା ଭାବରେ ମହେନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ପୂର୍ବତନ ମନୋହରପୁର ଝାଡ଼ଖଣ୍ଡ ବିଧାୟକ ଗୁରୁଚରଣ ନାୟକ, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ହରିଶ ନାୟକ, ସଂଘର ମହାସଚିବ ପ୍ୟାରିମୋହନ ନାୟକ, ସୁକାନ୍ତି ନାୟକ, ଦମୟନ୍ତୀ ମହାପାତ୍ର, ଅଖିଳ ଭାରତୀୟ ଆଦିବାସୀ ସଂଘ ଜାମସେଦପୁରର ଅଧ୍ୟକ୍ଷ ଦିନେଶ ଗୋଣ୍ଡ ଓ ଉପଦେଷ୍ଟା ରାମଚନ୍ଦ୍ର ଗୋଣ୍ଡ, ସଭାପତି ଦିନମଣି ନାୟକ, ଚୂଡ଼ାମଣି ନାୟକ, ମହିଳା ସଭାନେତ୍ରୀ ସୁକାନ୍ତିବାଳା ନାୟକ, ସଭାପତି ମହେନ୍ଦ୍ର ନାୟକ, ଢେଙ୍କାନାଳ ଜିଲ୍ଲା ସଭାପତି କୋଡ଼ି ସିଂ, ଅନୁଗୁଳ ଜିଲ୍ଲା ସଭାପତି ସଦାଶିବ ନାୟକ, କେନ୍ଦୁଝର ଜିଲ୍ଲା ସଭାପତି ମୋହନ ଚନ୍ଦ୍ର ନାୟକ, ମହିଳା ସଭାନେତ୍ରୀ ଯଶୋଦା ମାନସିଂ, ଦମୟନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଦସ୍ୟ ମହେଶ୍ୱର ନାୟକ, ଦିବାକର ନାୟକ, ପରେଶ ଚନ୍ଦ୍ର ନାୟକ, ଦମୟନ୍ତୀ ନାୟକ, ଗୌରହରି ନାୟକ, ବରୁଣ ଚନ୍ଦ୍ର ନାୟକ, କ୍ଷୀରୋଦ ଚନ୍ଦ୍ର ନାୟକ, ଅନାଦିଚରଣ ନାୟକ, ପର୍ଶୁରାମ ନାୟକ, ନରେନ୍ଦ୍ର ନାୟକ, ତରୁଣ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଜାମସେଦପୁର, ଝାଡ଼ଖଣ୍ଡ ପ୍ରଭୃତି ସ୍ଥାନରୁ ବହୁ ସଂଖ୍ୟାରେ ପ୍ରତିନିଧିଗଣ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ସରକାରଙ୍କ ନିକଟରେ ଏହି ସମ୍ପ୍ରଦାୟର ବିଭିନ୍ନ ସମସ୍ୟା ଓ ଏହାର ପ୍ରତିକାର ବାବଦକୁ ଅବଗତ କରାଇବା ପାଇଁ ସଦସ୍ୟଗଣ ନିବେଦନ କରିଥିଲେ।